ସମ୍ପଦ କଟକ ସହରରେ ଲଜ୍ଜା କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଛାତ୍ରୀଙ୍କ ବୟଫ୍ରେଣ୍ଡ ଓ ତା ସାଙ୍ଗମାନେ ମିଶି ଦୀର୍ଘ ଦିନ ଧରି ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି ଛାତ୍ରୀଙ୍କ ଅଶ୍ଳୀଳ ଭିଡ଼ିଓ କରିବା ସହ ତାଙ୍କୁ ବ୍ଲାକମେଲ୍ କରିବାର ଅଭିଯୋଗ ହୋଇଛି ଦଶହରା ସମୟରେ କଟକ ପୁରୀଘାଟ ଥାନା ଅଞ୍ଚଳରେ ଏକ କ୍ୟାଫେରେ ଛାତ୍ରୀ ଜଣକ ତାଙ୍କ ବୟଫ୍ରେଣ୍ଡଙ୍କ ସହ ଜନ୍ମଦିନ ପାଳନ କରିଥିଲେ ଏହାପରେ ସେଠାରେ ଛାତ୍ରୀଙ୍କ ଅଜାଣତରେ ଅଶ୍ଳୀଳ ଭିଡ଼ିଓ ଉତ୍ତୋଳନ କରିଥିଲେ ବୟଫ୍ରେଣ୍ଡ ଆଉ ଏଥିରେ ସହଯୋଗ କରିଥିଲେ କ୍ୟାଫେ ଚଳାଉଥିବା ଭରତପୁର ଅଞ୍ଚଳର ଯୁବକ ଏହି ଭିଡ଼ିଓ ରଖି କ୍ୟାଫେ ମାଲିକ ଓ ବୟଫ୍ରେଣ୍ଡର ସାଙ୍ଗମାନେ ତାଙ୍କୁ ବାରଙ୍ଗ ଅଞ୍ଚଳର ଏକ ଘରକୁ ଡାକିଥିଲେ ଛାତ୍ରୀ ଜଣକ ସେଠାରେ ପହଞ୍ଚିବା ପରେ ତାଙ୍କୁ ଗଣଦୁଷ୍କର୍ମ କରିଥିବା ନେଇ ବାଦାମବାଡ଼ି ଥାନାରେ ଅଭିଯୋଗ ହୋଇଛି ପୋଲିସ ଘଟଣାର ତଦନ୍ତ କରି ଛାତ୍ରୀଙ୍କ ବୟଫ୍ରେଣ୍ଡଙ୍କ ସହ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅଧିକ ଆଲୋଚନା ପାଇଁ ଆମେ ଆପଣଙ୍କୁ କଟକ ନେଇ ଯାଉଛୁ ସେଠାରେ ମୋ ପ୍ରତିନିଧି ବିଶ୍ୱଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ବିଶ୍ୱଜିତ କଟକ ଭଳି ସହର ଯେମିତି ପିଲାମାନେ ଗାଁରୁ ଆସିଥାନ୍ତି ପାଠ ପଢ଼ିବାକୁ ଖାସ କରି କଟକ ଭୁବନେଶ୍ୱର ଆଉ ଏଠି କଟକ ଭୁବନେଶ୍ୱରରେ ଯଦି ଏଭଳି ସ୍ଥିତି ଆମେ ଦେଖିବା ତାହେଲେ ହୁଏତ କେଉଁଠି ନା କେଉଁଠି ଅଭିଭାବକମାନଙ୍କର ଡର ରହିବ କାହିଁକି ନା କଟକରେ ରେଭେନ୍ସା କଲେଜ କଟକ ଭଳି ସହରକୁ ଯେତେବେଳେ ଗୋଟେ ଝିଅକୁ ପାଠ ପଢ଼ିବାକୁ ଛାଡ଼ିବେ ସେତେବେଳେ କେଉଁଠି ନା କେଉଁଠି ପ୍ୟାରେଣ୍ଟସଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିବ ପ୍ରକୃତରେ ପୁରା ଘଟଣା କ'ଣ ଥିଲା ଏବଂ ପୋଲିସ ପକ୍ଷରୁ କ'ଣ ସବୁ ପ୍ରତିକ୍ରିୟା ଆସୁଛି ସେ ଝିଅ ପାଖରୁ କିଛି ପ୍ରତିକ୍ରିୟା ମିଳିଛି କି ବିଶ୍ୱଜିତ କଟକରେ ଇଏ ଏକ ସମ୍ବେଦନଶୀଳ ଘଟଣା ଏବଂ ଆପଣ ଜାଣିଛନ୍ତି କଟକର ଜଣେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି ଏ ନେଇକି ବାଦାମବାଡ଼ି ଥାନାରେ ମଧ୍ୟ ଏତଲା ହୋଇଛି ଏତଲା ଆଧାରରେ ମଧ୍ୟ ଛଅ ଜଣ ଅଭିଯୁକ୍ତକୁ ଗିରଫ କରାଇ କୋର୍ଟ ଚାଲ ମଧ୍ୟ କରାଯାଇଛି ଘଟଣାଟି ହେଉଛି ଦଶହରା ସମୟରେ କ୍ୟାଫେକୁ ନେଇଥିଲେ ଏବଂ ସେଠାରେ ତାଙ୍କ ଜନ୍ମଦିନ ପାଳନ ହେଉଥିଲା ସେଇ ସମୟରେ ସେ କ୍ୟାଫେର ମାଲିକ ଭାବେ ସମ୍ପର୍କ ଅଛି ଏବଂ ସେଇ କ୍ୟାଫେର ମାଲିକ ଯିଏ ରହିଥିବା ଅବସ୍ଥାରେ ପର ସମୟରେ ସେ ଯୋଉ ଛାତ୍ରୀଙ୍କୁ ସେ ଯୋଉ ଭିଡିଓ ଦେଖି ବ୍ଲାକମେଲିଂ କରିଥିଲେ ପୁରୁଷ ବନ୍ଧୁଙ୍କର ସାଙ୍ଗମାନଙ୍କ ସହିତ ମିଶି ଏକ ଯୋଜନା ପ୍ରସ୍ତୁତ କରିଥିଲେ ସେ ବ୍ଲାକମେଲିଂ ଜରିଆରେ ତାଙ୍କୁ କିଭଳି ଗଣଦୁଷ୍କର୍ମ ବା ଦୁଷ୍କର୍ମ କରିବା ପାଇଁ ଏବଂ ଯୋଜନା ବଦଳରେ ପରିଡ଼ାଙ୍କୁ ବା ଯୋଉ ଛାତ୍ରୀ ରହିଛନ୍ତି ସେ ଛାତ୍ରୀଙ୍କୁ ଡାକିଥିଲେ ବାରଙ୍ଗ ଅଞ୍ଚଳ ଡାକିଥିଲେ ଏବଂ ବାରଙ୍ଗ ଅଞ୍ଚଳରେ ଏକ ଘରେ ତାଙ୍କୁ ବୟଫ୍ରେଣ୍ଡର ଯୋଉ ସାଙ୍ଗମାନେ ରହିଛନ୍ତି ଏବଂ କ୍ୟାଫେ ମାଲିକ ତାଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ଦୁଷ୍କର୍ମ ପରେ ତାଙ୍କୁ ମଧ୍ୟ ଧମକାଇଥିଲେ କି ଯୋଉ ଭିଡ଼ିଓ ରହିଛି ତାକୁ ଭାଇରାଲ କରିଥିଲେ ତେଣୁ ଏ ଯୋଉ ଭାଇରାଲ କରିବା ଯୋଉ ଡର ଦେଖାଇ ତାକୁ ବାରମ୍ବାର ଦୁଷ୍କର୍ମ କରିଛନ୍ତି ଏ ନେଇକି ଛାତ୍ରୀ ଜଣଙ୍କ ତାଙ୍କ ପରିବାରକୁ ଜଣାଇଥିଲେ ପରିବାର ନେଇକି ବାଦାମବାଡ଼ି ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ ମଧ୍ୟ କରାଯାଇଛି ଏବଂ ପୋଲିସ ମଧ୍ୟ ଏ ନେଇକି ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ଏବଂ ଯୋଉ ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରାଯାଏ ସେ ଭିଡ଼ିଓକୁ ମଧ୍ୟ ଏବଂ ଯୋଉ ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରାଯାଏ ସେ ଭିଡ଼ିଓକୁ ମଧ୍ୟ ଜବତ କରାଯାଇକି ଫରେନ୍ସିକ୍ ଲାବୋରେଟୋରୀକୁ ମଧ୍ୟ ପଠାଯାଇଛି ଏବଂ ସେ ଭିଡ଼ିଓ ଆଉ କାହା କତିକି ଯାଇ ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି ଅନ୍ୟପଟେ ଆଉ କୌଣସି ଲୋକ ଏଥିରେ ସମ୍ପୃକ୍ତି ଅଛି ଯୋଉ ବୟଫ୍ରେଣ୍ଡ ରହିଛି ବୟଫ୍ରେଣ୍ଡର ଆଉ କୌଣସି ସାଙ୍ଗମାନେ ସେଥିରେ ସମ୍ପୃକ୍ତି ଅଛନ୍ତି ଏ ନେଇ ମଧ୍ୟ ଅଧିକ ତଦନ୍ତ କରାଯାଉଛି କିନ୍ତୁ ବୟଫ୍ରେଣ୍ଡ ସମେତ ଯୋଉ କ୍ୟାଫେ ମାଲିକ ଏବଂ ଆଉ ଅନ୍ୟ ଚାରି ଜଣଙ୍କୁ ମଧ୍ୟ ଗିରଫ କରିଛି ଅର୍ଥାତ୍ ଏହି ଘଟଣାରେ ଛଅ ଜଣଙ୍କୁ ମଧ୍ୟ ଗିରଫ କରିଛି ବାଦାମବାଡ଼ି ଥାନା ପୋଲିସ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ